ବହୁତ ବଡ଼ ଦିନ ବିଶ୍ୱ ପର୍ଯ୍ୟଟନ କ୍ଷେତ୍ରରେ। ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ଏ ବର୍ଷର ଯେଉଁ ଥିମ୍ ଅଛି ୱାର୍ଲଡ଼ ଟୁରିଜିମ୍ଟେ ଦେଇଛି, ତାହା ହେଉଛି ଅର୍ଥନୈତିକ ବିକାଶ ଏବଂ ପର୍ଯ୍ୟଟନ ଥ୍ରୁ ଗ୍ରୀନ୍ ଇନଭେଷ୍ଟମେଣ୍ଟ। କିପରି ଆମେ ଜୈବିକ ପଦ୍ଧତିରେ କେମିତି ସବୁଜିମା ମାଧ୍ୟମରେ ଆମେ ପୃଥିବୀକୁ ବଞ୍ଚାଇ ପାରିବା, ଆଉ ସବୁଜିମା ମାଧ୍ୟମରେ ଆମେ କେମିତି ଇନଭେଷ୍ଟ କରିପାରିବା, ଗ୍ରୋଥ୍ କରିପାରିବା, ସେ ବିଷୟରେ ଆଜିର ଚର୍ଚ୍ଚା। ସେ ବିଷୟରେ ମୁଁ ଏବେ ଗୋଟେ ସାମ୍ୟକ ମୋର ଯେଉଁ କିନୋଟ ଆଡ୍ରେସ୍ ଥିଲା ସେଥିରେ ଦେଲି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।